नमस्कार संपूर्ण मूल शेष पर्यंत देखु भिडियो मजा नि आशा करूँ आपको भिडियो भल लगे भल लगे लाइक करूँ सेयर करूँ सब्सक्राइब कर भेज बिरियानी प्रस्तुत आवश्यक सामग्री सुनील टे कौन कहीदि कोबी कंचा लंका पियाज कैप्सिकम अदा रसुण आम किसी काकुड़ी नहीं कचम्बर पर यहाँ आम हो झुड़ुंग छुई एटाला बिलाती एटाला गाजर बीट आलु पनीर दही आ कि पुदीना पत्र आ कि धनिया पत्र बिरयानी प्रस्तुत पर चाउल टाक भिजेद चाउल टाक भिजेद किसी समय पर कटाकटी सरल एम चूली लगेद ए चूलीटा आम भल भाव जलीगला कड़े बसई कि परिवापतर सब छाणीद सूर्यमुखी तेल देद फुलकोबी अधा सीझीगला गोटे अलग जगह काढ़ीद बर्तमान बीट गाजर आम अधा सीझीगला गोटे अलग जगह काढ़ीद संपूर्ण भाव आलु छाणी गले आलु भल भाव छाणी झुड़ंग सीझीगला गोटे अलग जगह को काढ़ीद Thank you.
କାଟିଥିବା ପନିର କି ଛାଣି ଦବା। ଭେଜ୍ ବିରିୟାନୀ ପ୍ରସ୍ତୁତ ପାଇଁ ପରିବା ସବୁ ଛଣାଛଣି ସରିଛି। ଏବେ ଆମେ ଗାର୍ନିସିଂ ପାଇଁ କିଛି ପିଆଜ ଛାଣିଦେବା। ପିଆଜଟା ଆମର ପୁରା ବ୍ରାଉନ୍ କଲର୍ ଛଣା ହବ ଆଉ। ପିଆଜ ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି, ତାକୁ କାଢ଼ି ନେବା। ଆମେ ନେଇଥିବା ଖିସମିସ୍କୁ ଛାଣିଦେବା। କିଛି କାଜୁ ଛାଣି ନେବା। ପରିବା ପତ୍ର ସବୁ ଭଲ ଭାବରେ ଛାଣି ନେଇଛେ। ବିରିୟାନୀ ପାଇଁ ଭାତ ପ୍ରସ୍ତୁତ କରିବା। ଲୁଣ କିଛି ଦେଇଦେବା। ବର୍ତ୍ତମାନ ଆମର ପାଣି ଗରମ ହେଇଗଲାଣି, ଆମେ କିଛି ଗୋଟା ମସଲା ଦେଇଦେବା। ଆମେ ନେଇଛେ କିଛି ଗୁଜୁରାତି, କିଛି ବଡ଼ ଗୁଜୁରାତି, ସାଇ ଜିରା, ହ୍ୱାଇଟ୍ ମରିଚ, ଲବଙ୍ଗ, ଜିରା, ଜାୟତ୍ରୀ, ତେଜପତ୍ର। କାଟିକି ରଖିଥିବା କିଛି କଞ୍ଚା ଲଙ୍କା ଦେଇଦେବା। ଏବେ ଆମର ଗରମ ପାଣି ଫୁଟି ଆସିଲାଣି, ଭିଜେଇକି ରଖିଥିବା ଚାଉଳକୁ ଛାଣିଦେବା। ବର୍ତ୍ତମାନ ରାଇସ୍ ଆମର ହେଇଗଲାଣି, କିଛି ଅଲଗା ଜାଗାକୁ କାଢ଼ିଦେବା। ବିରିୟାନୀ ରାଇସ୍ ଆମର ପ୍ରସ୍ତୁତ ସରିଛି। ଦମ୍ ପାଇଁ ମସଲା ରେଡ଼ି କରିବା। ବ୍ରାଉନ୍ ପିଆଜ କିଛି ଦେଇଦେବା, ଧନିଆ ପତ୍ର କିଛି ଦେବା, ଟିକେ ରଖିଦେବା ପିଆଜ, ଶିଳବଟା, ଅଦା ରସୁଣ, ଡାଲଚିନି ଗୁଣ୍ଡ, ଚିକେନ୍ ମସଲା, ଜିରା ପାଉଡ଼ର, ଆମର କାଶ୍ମୀର ଚିଲ୍ଲି, କସ୍ତୁରୀ ମେଥି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ବିରିୟାନୀ ମସଲା କିଛି ଦେଇଦେବା। ଆମର ବିରିୟାନୀ ଟେଷ୍ଟ ପାଇଁ ଗୁଲକଣ୍ଡ କିଛି ଦେଇଦେବା। ଆମେ କେଓରା ୱାଟର କିଛି ଦେଇଦେବା। ବିରିୟାନୀଟା ଭଲ ସ୍ମେଲ୍ ହବ। ମିଠା ଅତର ଦେଇଦେବା, ଘିଅ କିଛି ଦେଇଦେବା, ଦହି ଦେଇଦେବା, ମସଲାକୁ ଭଲ ଭାବରେ ଗୋଳେଇଦେବା। ଆଣିକି ରଖିଥିବା ପରିବା ସବୁ ଭଲ ଭାବରେ ମିଶାଇଦେବା। ଦୁଇଟା ଗାଜର, କୋବି, ଆଳୁ, ଝୁଡ଼ଙ୍ଗ ଛୁଇଁ, କ୍ୟାପ୍ସିକମ୍, ପନିର, ମସଲା ସହିତ ଭଲ ଭାବରେ ଛାଣିକି ରଖିଥିବା ପରିବା ସବୁ ମିଶାଇ ଦେଇଛେ। ଅଧା ବଏଲ୍ ହେଇଥିବା ଭାତକୁ ପକାଇଦେବା। ତେଲ କିଛି ଦେଇଦେବା। ବ୍ରାଉନ୍ ପିଆଜ କିଛି ଦେଇଦେବା। କଟା ଧନିଆ ଆଉ ପୋଦିନା, ରଖିଥିବା କାଜୁ ଆଉ ଖିସମିସ୍,
ମସଲା ସବୁ ଭଲ ଭାବରେ ମିଶେଇ ଦେଇଛେ, ଏବେ ଚାଲୁନୁ ଦମ୍ ଦେଇଦେବା। ଦମ୍ ପାଇଁ ଆମେ ତାୱା ବସେଇ ଦେଇଛେ, ଚାଲନ୍ତୁ ଦମ୍ ଦେବା। ପ୍ରଥମେ ତାୱା ବସେଇ ଆମର ବିରିୟାନୀ ଦମ୍ ଦିଆ ଚାଲିଛି, ତା ଭିତରେ ଆମେ କଚମ୍ବର ରେଡ଼ି ପାଇଁ କାକୁଡ଼ି ଗୁଡ଼ାକ କାଟି ନେବା। ପ୍ରଥମେ ବିରିୟାନୀରେ ଘିଅ କିଛି ଦେଇ ଦମ୍ ଦେଇଦେବା। ପନ୍ଦରରୁ କୋଡ଼ିଏ ମିନିଟ୍ ଦମ୍ ଦେଇଦେବା। ବର୍ତ୍ତମାନ ଆମର ବିରିୟାନୀ ଦମ୍ ଦେବାର 15 ମିନିଟ୍ ହେଇଯାଇଛି, ଏବେ କାଢ଼ିଦେବା। ଆମର ଏବେ ପ୍ରସ୍ତୁତ ହେଇଯାଇଛି ଭେଜ୍ ବିରିୟାନୀ। ଭଲ ଭାବରେ ଗୋଳେଇ ଦେବା। ଭେଜ୍ ବିରିୟାନୀ ପ୍ରସ୍ତୁତ ସରିଛି, ଆସନ୍ତୁ ଟେଷ୍ଟ କରିବା। ଆଉ ଶୁଣି ଟେଷ୍ଟ କେମିତି ହେଇଛି? ଟେଷ୍ଟ ପୁରା ଜବରଦସ୍ତ। ରାଇତା ରାଇତାକୁ ବିରିୟାନୀ ପୁରା ବୁବା ବୁବା